ସେଇଠୁ ଆମ୍ବୁଲାନ୍ସ ବି ଗଲାନି, ଆଶା ଦିଦିକୁ ଫୋନ୍ କଲୁ, ତାପରେ ଆମ୍ବୁଲାନ୍ସ ଆସିଲା, ସେଇଠୁ ରାସ୍ତା ଯୋଗାଯୋଗ ନାହିଁ, ସେଇଠୁ ମାନେ ବୋହିକିରି ଆଣିଲୁ, ସେଇଠୁ ରାସ୍ତା ବି ଟିକେ ମାନେ କେତେ ଥର ମାନେ ରାସ୍ତା ପାଇଁ ପକେଇଥିଲୁ, ହେଲେ ବି ହେଲା ନାହିଁ ସେଇ ରାସ୍ତା, ମାନେ ଦୁଇଟା ପେସେଣ୍ଟ ସେଇଠୁ ମାନେ ଗୋଟେ କିଲୋମିଟର ଆଉ। ଏବେ କେଉଁଠି ଅଛି? ମେଡ଼ିକାଲ୍ଟା ପାଲ୍ଲା ମେଡ଼ିକାଲ୍।